ଆପଣ ଚିନ୍ତିତ କି ଆପଣଙ୍କର ଏହିପରି କେଶ ସମସ୍ୟା ପାଇଁ? ସମାଧାନ ପାଇଁ ଆମର ଏହି ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆପଣଙ୍କୁ ବତେଇବି ଆଜି କେଶ ଝଡ଼ିବାର କିଛି ଘରୋଇ ଉପଚାର। ଥରେ କେଶ ଝଡ଼ିବା ଆରମ୍ଭ ହୋଇଗଲେ ଏହାକୁ ରୋକିବା ଅସମ୍ଭବ ଲାଗିଥାଏ। ମୁଁ ଆପଣଙ୍କୁ ବତେଇବି କିଛି ଘରୋଇ ଉପଚାର, ଯାହା ସାହାଯ୍ୟରେ କେଶ ଝଡ଼ିବାର ସମସ୍ୟାକୁ ଦୂର କରାଯାଇପାରିବ। କିଛି ଲୋକ କେଶ ଝଡ଼ିବାର ସମସ୍ୟାକୁ ମୁକ୍ତି ପାଇବା ପାଇଁ ଏଣୁ ତେଣୁ ଘରୋଇ ଉପଚାର କରିଥାନ୍ତି, ଯାହା କେଶ ଝଡ଼ିବାର ସମସ୍ୟାକୁ ଆହୁରି ଗୁରୁତର କରିଦେଇଥାଏ। ଏହି ଭିଡ଼ିଓରେ ମୁଁ ଯେଉଁ ଘରୋଇ ଉପଚାର ବତାଇବି, ତାହା 100% ଫଳପ୍ରଦ ହୋଇଥାଏ। ତ ଚାଲନ୍ତୁ ଜାଣିବା କେଶ ଝଡ଼ିବାର କିଛି ଘରୋଇ ଉପଚାର ବିଷୟରେ। ଆପଣ ମାର୍କେଟରେ ମିଳୁଥିବା ଶ୍ୟାମ୍ପୁକୁ ବ୍ୟବହାର ନ କରି ହର୍ବାଲ ଶ୍ୟାମ୍ପୁକୁ ବ୍ୟବହାର କରନ୍ତୁ, କାରଣ ମାର୍କେଟରେ ମିଳୁଥିବା ଶ୍ୟାମ୍ପୁରେ ଅଧିକ କେମିକାଲ ଭାଗ ରହିଥାଏ। ତ ଚାଲନ୍ତୁ ଜାଣିବା। ତ ଷ୍ଟେପ୍ 1, ଆଲୋଇବେରା ହେୟାର କଣ୍ଡିସନର। ପ୍ରଥମେ 1 ଚାମଚ ଲେମନ୍ ଜୁସ୍ ଏବଂ 4 ଚାମଚ ଆଲୋଇବେରା ରସ ନିଅନ୍ତୁ। ଏହି ରସକୁ ଭଲ ଭାବରେ ମିଶ୍ରଣ କରି ଏକ ମିକ୍ସ ଜେଲ୍ ତିଆରି କରନ୍ତୁ। ଝଡ଼ି ଯାଇଥିବା କେଶ ସ୍ଥାନରେ ଏହି ଜେଲ୍କୁ ଲଗାନ୍ତୁ ଏବଂ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତାପରେ ଉଷୁମ ପାଣିରେ ମୁଣ୍ଡକୁ ଧୋଇ ନିଅନ୍ତୁ। ଆଲୋଇବେରା ହେୟାରକୁ ଗ୍ରୋଥ୍ ଏବଂ ସାଇନ୍ କରିବାରେ ସାହାଯ୍ୟ କରିଥାଏ। ଏହା ମଧ୍ୟ ହେୟାରର ପିଏଚ୍କୁ ବାଲାନ୍ସ ରଖିବାରେ ସହାୟକ ହୋଇଥାଏ। ତ ଚାଲନ୍ତୁ ଜାଣିବା ବର୍ତ୍ତମାନ ଷ୍ଟେପ୍ 2, ବାନାନା ଏବଂ ଅଲିଭ୍ ଅଏଲ୍ ମିକ୍ସଚର। 1 ଚାମଚ ଅଲିଭ୍ ଅଏଲ୍ ଏବଂ ଗୋଟିଏ ବାନାନାକୁ ଭଲ ଭାବରେ ମିକ୍ସ କରନ୍ତୁ ଏବଂ ଏହାପରେ ଏହାକୁ ମୁଣ୍ଡରେ ଲଗାନ୍ତୁ। ଏହାକୁ 30 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ ଏବଂ ପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ବାନାନାରେ ପଟାସିୟମ୍ ଭାଗ ରହିଥାଏ, ଯାହା ହେୟାରକୁ ଶକ୍ତ କରିବାରେ ସହାୟକ ହୋଇଥାଏ। ତ ବର୍ତ୍ତମାନ ଚାଲନ୍ତୁ ଜାଣିବା ଷ୍ଟେପ୍ 3, ଲେମ୍ବୁ ଏବଂ କଳା ଜିରା। 1 ଚାମଚ ଲେମ୍ବୁ ରସ ଏବଂ 1 ଚାମଚ କଳା ଜିରା ନେଇ ଗ୍ରାଇଣ୍ଡ କରି ନିଅନ୍ତୁ ଏବଂ ଏହାପରେ ଏହି ମିକ୍ସଚରକୁ କିଛି ଜଳରେ ମିଶାଇ ମୁଣ୍ଡରେ ବ୍ୟବହାର କରନ୍ତୁ। ଏହାକୁ 20 ମିନିଟ୍ ପର୍ଯ୍ୟନ୍ତ ରଖି ମୁଣ୍ଡକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଯେତେବେଳେ କେଶ ଧୋଉଛନ୍ତି ତ ସବୁବେଳେ ହର୍ବାଲ ଶ୍ୟାମ୍ପୁରେ କେଶ ସଫା କରନ୍ତୁ। ତ ଏହା ଥିଲା ଆମର କେଶ ଝଡ଼ିବାର କିଛି ଘରୋଇ ଉପଚାର। ଆଶା କରେ ଏହା ଆପଣମାନଙ୍କର ନିଶ୍ଚୟ ଉପଯୋଗୀ ଭିଡ଼ିଓ ହେବ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଯେଉଁମାନେ ପ୍ରଥମ କରି ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରି ନିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ବଟନଟିକୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। Thank you.